News, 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 news. ପୁଅ, ପୁଅ, ପୁଅ। ଆଜ୍ଞା, ଆଜି ବି ପୁଅଟେ ହେଲେ ଘର ଖୁସିରେ ଫାଟି ପଡ଼େ, ମିଠା ବଣ୍ଟା ହୁଏ, ବାଣ ଫୁଟେ। ଝିଅଟା ହେଲେ କ'ଣ କହିବା? କିଛି କହିହେବନି। ପୁଅଟେ ଜନ୍ମ ହେବା ପାଇଁ ହଜାରେ ଓଷା ବାର ଆଜ୍ଞା। ଆଉ ଯଦି ପୁଅ ଆଶା କରିକି ଝିଅ ହେଇଗଲା, ଗଲା ଗଲା ଗଲା। ଆମ ଲୋକଙ୍କ ବିଶ୍ୱାସ, ପୁଅ ହିଁ ସେମାନଙ୍କୁ ବୃଦ୍ଧ ବୟସରେ ସେବା କରିବ, ମଲା ବେଳକୁ ମୁହଁରେ ନିଆଁ ଦେବ, ମୁକ୍ତି ଦେବ। ଏ ମାଉସୀ ବି ଏମିତି କିଛି ଆଶା କରିଥିଲା ବନ୍ଧୁ। ଆଶା କରିକି ଗୋଟେ ଯୋଡ଼େ ନୁହେଁ, ଛଅ ଛଅଟା ପୁଅ ଜନ୍ମ ଦେଇଥିଲା। ହେଲେ ଆଜି କେହି ନାହାନ୍ତି ତା ପାଖରେ, ତାକୁ ସାହାରା ଦେବାକୁ, ଭରସା ଦେବାକୁ, ତା ପାଖରେ ଛିଡ଼ା ହେବାକୁ। ସ୍ୱାର୍ଥପର ଏ ମଣିଷ, ସ୍ୱାର୍ଥପର ଏ ଦୁନିଆ, ସ୍ୱାର୍ଥପର ଏ ମଣିଷ। ସବ ବଡ଼ ହେଇଗଲେ, ମାକୁ ଭୁଲିଗଲେ। ଆଉ ମା ବୁଢ଼ୀ ବୟସରେ ମଝି ଦରିଆରେ ଭାସୁଛି। ତଥାପି ଅପେକ୍ଷା କରିଛି ବୁଢ଼ୀ, କାଳେ ପୁଅମାନେ ଆସିବେ, ତା ହାତ ଧରିକି କହିବେ, "ବୋଉଲୋ, ଚାଲ, ଆମ ସାଙ୍ଗରେ ଯିବୁ।" ଠିକ ଯେମିତି ସେ ତା ଛୁଆମାନଙ୍କୁ ଛୋଟବେଳେ ହାତ ଧରିକି କହେ। ଦେଖନ୍ତୁ ମାର ଆଖିର ଲୁହକୁ, କାନ୍ଦି ପକେଇଲାଣି। ପୁଅମାନେ ସିନା ପଚାରୁନାହାନ୍ତି ଆଜ୍ଞା, ଝିଅ ପଚାରୁଛି। ଇଏ ଝିଅ ହଉଛି ଏବେ ମାଉସୀର ଆଶାବାଡ଼ି। ମାକୁ ନ୍ୟାୟ ଦେବାକୁ ସେ ଆଜି ମାକୁ ନେଇକି ପୁଲିସ କମିଶନରଙ୍କ ପାଖକୁ ଆସିଛି। ଶୁଣନ୍ତୁ ମା କ'ଣ କହୁଛି। ଘରକୁ ତ ଆସୁନାହାନ୍ତି, ପଚାରୁନାହାନ୍ତି, କିଛି ଖାଇବା ପିଇବା ଦେଉନାହାନ୍ତି। ଘର ଦ୍ୱାରକୁ ରଖାଇ ଦେଉଛନ୍ତି, ଦେଉନାହାନ୍ତି, ଛାଡ଼ିବିନି। ଶୁଣିଲେ, ଘରକୁ ଆସୁନାହାନ୍ତି, ପଚାରୁନାହାନ୍ତି, ଖାଇବାକୁ ବି ଦେଲେନି। ବହୁତ ଦୁଃଖରେ ଅଛି। କେତେ ଦୁଃଖରେ ମୁଁ ପଡ଼ିଛି। ବଡ଼ ବଡ଼ ଜାଣୁନାହାନ୍ତି। ତତେ ମୁଁ ଖୋଜୁଛି, ତୋ ପାଇଁ ଝୁରୁଛି, ଠିକଣା ହଜିଛି, ବାଟ ମୁଁ ଭୁଲିଛି, କୋଉଠି ଅଛୁ ରେ ଆ। ପୁଅ କ'ଣ ପାଇଁ ଜନ୍ମ କରିବ? କ'ଣ ଜରୁରୀ ହେଁ? ପୁଅ ଥାଇ, ଘର ଥାଇ ସିଏ ଆଜି ଝିଅ ପାଖେ ଆଶ୍ରା ନେଇଛି ପରା। ଆମେ କହୁନୁ ଯେ ଝିଅ ପାଖେ ଆଶ୍ରା ନେବାଟା ଭୁଲ କଥା। ପୁଅ ଯେମିତି, ଝିଅ ସେମିତି। ସେ ହତାଶ ହେଇକି କହୁଛି, ସବୁଆଡ଼େ ବୁଲି କହୁଛି। କ'ଣ କହୁଛି ଶୁଣନ୍ତୁ। ଏ ଝିଅ ଟିକେ ଟିକେ ପଡ଼ିଛି, କ'ଣ କରିବି? କାହାକୁ କହିବୁ? କ'ଣ କହିବ? ପାଗଳା ହେଇଗଲାଣି ସେ। କାହାକୁ କହିବି? ଆପଣ ଯାହା କହିବେ ମୋର ସେଇଆ। ଦେଖନ୍ତୁ ବନ୍ଧୁ, ନିରୀକ୍ଷେଇକି ଦେଖନ୍ତୁ। ପାକଳ ବୟସ, ଅଧା କଥା ବୁଝି ହଉନି ତାର, ଚାଲିବାକୁ ବଳ ନାହିଁ। କେତେ ଦିନ ବଞ୍ଚିବ ଇଏ? ସେତିକି ଦିନ ବି ପୁଅ ହେଇକି ଆମେ ଆମ ମାଆକୁ ଖୁସି ଦେଇପାରିଲୁ ନାହିଁ। ଆମେ ଯାହା ଶୁଣିଲୁ ବନ୍ଧୁ, ଏ ମାଆର ପୁଅମାନେ ବି କେହି ଅସୁବିଧାରେ ନାହାନ୍ତି, ବଡ଼ ବଡ଼ ପଦପଦବୀରେ ଅଛନ୍ତି। ଆପଣ ପଚାରି ପାରନ୍ତି ପ୍ରଶ୍ନଟେ, ଯଦି ଝିଅ ମାଆକୁ ରଖିଛନ୍ତି, ତାହେଲେ ପୁଅମାନେ ମାଆକୁ ନିଅନ୍ତୁ ବୋଲି କ୍ୟାଁ ଚାହୁଁଛନ୍ତି? ଝିଅ କ'ଣ କହୁଛନ୍ତି ଏ ବାବଦରେ? ମୁଁ ତାର ସବୁ କରୁଛି, ବାପାଙ୍କର ମଧ୍ୟ ସବୁ କରୁଥିଲି। ହେଲେ ସିଏ ମୋତେ ଯେତିକି ଖୋଜୁନାହିଁ, ସେ ତା ପୁଅ ବୋହୂ ନାତି ନାତୁଣୀକି ବେଶୀ ଖୋଜୁଛି। ଆଉ ମୁଁ ଅସହାୟ ହେଇଯାଉଛି। ମୁଁ ସବୁ କରିପାରୁଛି, କିନ୍ତୁ ତା ପୁଅ ବୋହୂ ନାତି ନାତୁଣୀକି ମୁଁ ତା ପାଖରେ ପହଞ୍ଚେଇ ପାରୁନି। ମାଆକୁ ସେ ସବୁ ଖୁସି ଦେଇପାରୁଛି, ହେଲେ ସେ ଯେତେବେଳେ ପୁଅ ବୋହୂ ନାତି ନାତୁଣୀକୁ ଖୋଜୁଛି, ଇଏ ସେଇ ଖୁସିଟାକୁ ଦେଇପାରୁନାହାନ୍ତି। ସେଇଥିଲାଗି ଆଜି କମିଶନରକୁ ସେ ଭେଟିଛନ୍ତି, କାଳେ ପୁଅମାନେ ମା ପାଖକୁ ଆସିବେ। ଏ ଦୃଶ୍ୟ ଦେଖି ଆମେ ଭାବୁଛୁ ଆଜ୍ଞା, ପୁଅ ପୁଅ ପାଇଁ ପାଗଳ ହଉଥିବା, ମୁଣ୍ଡ ପିଟୁଥିବା, ନେହୁରା ହଉଥିବା, ଠାକୁରଙ୍କ ପାଖକୁ ଯାଉଥିବା, ବାବାଙ୍କ ପାଖକୁ ଯାଉଥିବା ସେ ଲୋକମାନେ ଜରୁର ଚେତିବେ ଆଉ କନ୍ୟା ଭ୍ରୂଣ ହତ୍ୟା ଭଳିଆ ପାପରୁ ନିଶ୍ଚୟ ଦୂରେଇବେ। News, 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 news.